ନମସ୍କାର ଓଡ଼ିଶାବାସୀ, ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଯାଇଥିଲୁ ବୁଲିବାକୁ ଦିଲ୍ଲୀର ଆନନ୍ଦଧାମ ଆଶ୍ରମ। ଆଜି ହାର ମୁଁ ଆପଣଙ୍କୁ ଟୁର୍ କରାଇବି। ସର୍ବପ୍ରଥମେ ପଶୁପତିନାଥଙ୍କର ଦର୍ଶନ କରିନେବା। ଦେଖିପାରୁଥିବେ କେତେ ବଡ଼ ନନ୍ଦୀ ରହିଛି ଗୋଲ୍ଡେନ୍ କଲର୍ର। ଭଗବାନ ପଶୁପତିଙ୍କର ମନ୍ଦିର ମଧ୍ୟ ରହିଛି। ଭଗବାନ ଶିବ ଆଉ ମାତା ପାର୍ବତୀ ବିରାଜମାନ ହୋଇଛନ୍ତି। ଏଇଟା ଆପଣ ଯାହା ଦେଖୁଛନ୍ତି ଏଇଟା ଗୋଟେ ବହୁତ ବଡ଼ ଗୁମ୍ଫାଟେ। ଏଠାରେ 12ଟି ଜ୍ୟୋତିର୍ଲିଙ୍ଗ ରହିଛି। ବୁଲିଲେ ମଧ୍ୟ ଅତି ସହଜରେ ସରିବନି। ଏଠାରେ ଆପଣ କୈଳାସ ପର୍ବତର ବି ଦର୍ଶନ କରିପାରିବେ। ସାଥିରେ ମାନସରୋବର ଝରଣା ବି ରହିଛି। 12 ଜ୍ୟୋତିର୍ଲିଙ୍ଗର ଗୁମ୍ଫା ମଧ୍ୟ ରହିଛି। 12 ଜ୍ୟୋତିର୍ଲିଙ୍ଗର ଦର୍ଶନ ମଧ୍ୟ କରିପାରିବେ। ଯାହା ବନାଯାଇଛି ଶିବ ବରଦାନ ତୀର୍ଥରେ। ଏଠାରେ ଗୁମ୍ଫା ରହିଛି। କେତେ ସୁନ୍ଦର ଗୁମ୍ଫା ବନାଯାଇଛି। ସୁମେରୁ ପର୍ବତ ଶିବ ବରଦାନ ତୀର୍ଥ ଅଟେ। ଏଠାରେ 12 ଜ୍ୟୋତିର୍ଲିଙ୍ଗ ରହିଛି। ପ୍ରଥମେ ରାମେଶ୍ୱରମଙ୍କର ଜ୍ୟୋତିର୍ଲିଙ୍ଗ ରହିଛି ତାମିଲନାଡୁ। ତାପରେ ଭୀଷ୍ମେଶ୍ୱରଙ୍କର ଅହମ୍ମଦାବାଦ ମହାରାଷ୍ଟ୍ରରେ ରହିଛି। ଗୁମ୍ଫା ବହୁତ ବଡ଼ ରହିଛି, ଯାହାଦ୍ୱାରା ଆପଣ 12 ଜ୍ୟୋତିର୍ଲିଙ୍ଗର ଦର୍ଶନ କରିପାରିବେ। ଗୁମ୍ଫାର ଭିତର ପାର୍ଶ୍ୱ ମଧ୍ୟ ବହୁତ ସୁନ୍ଦର ଭାବରେ ସାଜସଜ୍ଜା ସହିତ ବିଭିନ୍ନ ପ୍ରକାରର ସୁନ୍ଦର ଭାବରେ ପେଣ୍ଟିଂ ହୋଇଛି। ତାପରେ ଗୋଟିଏ ପରେ ଗୋଟିଏ ଶିବଲିଙ୍ଗ ରହିଛି। ଏମିତି ଧାଡ଼ି ଧାଡ଼ି ହୋଇକି ସବୁ ଶିବଲିଙ୍ଗ ରହିଛି। ପ୍ରବଳ ମାତ୍ରାରେ ଭକ୍ତମାନଙ୍କର ମଧ୍ୟ ଭିଡ଼ ଲାଗିଛି। ଆମେ ତ ସନ୍ଧ୍ୟା ସମୟରେ ଯାଇଥିଲୁ, ତଥାପି ବି ଏତେ ପ୍ରବଳ ଭିଡ଼ ଥିଲା ଯେ କହିଲେ ନ ସରେ। ବାହାର ପାର୍ଶ୍ୱକୁ ଯେତିକି ସୁନ୍ଦର ସ୍ୱଚ୍ଛ ଭାବରେ ରଖାଯାଇଛି, ଗୁମ୍ଫାର ଭିତର ପାର୍ଶ୍ୱ ମଧ୍ୟ ସେତିକି ସ୍ୱଚ୍ଛ ସୁନ୍ଦର ଭାବରେ ରହିଛି। ଆମେ ଆସିକି ପହଞ୍ଚି ଯାଇଛୁ କେଦାରନାଥ ଲିଙ୍ଗରେ। ତାପରେ ରହିଛି ଭୀମାଶଙ୍କର ଲିଙ୍ଗ, ପୁନେ ମହାରାଷ୍ଟ୍ରରେ ରହିଛି, ଯେଉଁଟାକି ଶେଷ ଲିଙ୍ଗ। ତାପରେ ଆମେ ଗୁମ୍ଫାର ବାହାରକୁ ଆସି ଯାଇଥିଲୁ। ଏତେ ବଡ଼ ଗୁମ୍ଫା ବୁଲିକି ସାରିବାଟା ଏତେ ସହଜ ନଥିଲା। ଗୁମ୍ଫାର ଭିତର ପାର୍ଶ୍ୱ ମଧ୍ୟ ଏତେ ସୁନ୍ଦର ଥିଲା କି ସେଠାରୁ ଆସିବାକୁ ମଧ୍ୟ ମନ ହେଉନଥିଲା। ଏପଟେ ରହିଛି କୈଳାସ ପର୍ବତ। ଏଠାରେ ଆପଣ କୈଳାସ ପର୍ବତ ମଧ୍ୟ ଦେଖିପାରିବେ। ସାଥିରେ ଭଗବାନ ଶିବ ଆଉ ମାତା ପାର୍ବତୀ ବିରାଜମାନ ହୋଇଛନ୍ତି। ଆଶ୍ରମର ବାହାର ପାରିପାର୍ଶ୍ୱିକ ବି ବହୁତ ସୁନ୍ଦର ରହିଛି। ଭିତର ଯେତିକି ଭାବରେ ସୁନ୍ଦର ରହିଛି, ବାହାର ମଧ୍ୟ ତାଠାରୁ ଆହୁରି ଅଧିକ ଗୁଣା ସୁନ୍ଦର ରହିଛି। ଏତେ ଶାନ୍ତ ମନଲୋଭା ପରିବେଶ ଥିଲା କି ସେଠାରୁ ଆସିବା ପାଇଁ ହିଁ ଇଚ୍ଛା ହେଉନଥିଲା। ଏଠାରେ ପ୍ରତ୍ୟେକ ଦିନ ଭଜନ କୀର୍ତ୍ତନ ମଧ୍ୟ ହୋଇଥାଏ। ସୁଧାଂଶୁ ମହାରାଜ ପ୍ରତ୍ୟେକ ଦିନ ପ୍ରବଚନ ମଧ୍ୟ ଦେଇଥାନ୍ତି। ତାପରେ ଆମେ ଆସିକି ପହଞ୍ଚି ଯାଇଥିଲୁ ସୁମେରୁ ପର୍ବତ, ଯେଉଁଠାରେ କି ଭଗବାନ ଶିବ ମାତା ପାର୍ବତୀ ବିରାଜମାନ ଅଛନ୍ତି। ଏଠାରେ ମାନସରୋବର ଝରଣା ମଧ୍ୟ ରହିଛି। ଶନିଦେବଙ୍କର ବଡ଼ ଶିଳା ରହିଛି, ଯେଉଁଠି ଶନିଦେବଙ୍କର ଦର୍ଶନ ମଧ୍ୟ କରିପାରିବେ। ସାମ୍ନାରେ ରେଡ୍ କଲର୍ ବହୁତ ବଡ଼ ଶିବଲିଙ୍ଗ ମଧ୍ୟ ରହିଛି। ସୁମେରୁ ପର୍ବତ ତଳେ ମା ଲକ୍ଷ୍ମୀଙ୍କର ମୂର୍ତ୍ତି ରହିଛି। ମହାଲକ୍ଷ୍ମୀ ଯନ୍ତ୍ର ମଧ୍ୟ ଆପଣ ଦର୍ଶନ କରିପାରିବେ। ଏହା 800 କିଲୋ ଇଷ୍ଟ ଧାତୁରେ ସ୍ଥାପିତ କରାଯାଇଛି। ଏଠାରେ ଗୌରୀଶଙ୍କର ମନ୍ଦିର ମଧ୍ୟ ରହିଛି, ଯେଉଁଠି ବହୁତ ସୁନ୍ଦର ଭବ୍ୟ ବନାଯାଇଛି। ରାଧାକୃଷ୍ଣ, ମା ଦୁର୍ଗା, ପାର୍ବତୀ, ଶଙ୍କରଜୀଙ୍କର ଦର୍ଶନ ମଧ୍ୟ କରିପାରିବେ। ଏଠାରେ ନବଗ୍ରହଙ୍କର ମଧ୍ୟ ଦର୍ଶନ କରିପାରିବେ। ସାମ୍ନାରେ ଶନିଦେବଙ୍କର ମଧ୍ୟ ଦର୍ଶନ କରିପାରିବେ। ଶନିଦେବଙ୍କୁ ତେଲ ମଧ୍ୟ ଚଢ଼ାଇ ପାରିବେ। ନବଗ୍ରହ ବାଟିକା ମଧ୍ୟ ରହିଛି। ଆଶ୍ରମର ପାରିପାର୍ଶ୍ୱିକ ଏତେ ସୁନ୍ଦର ଆଉ ମନୋରମ ହୋଇଛି କି ସବୁଆଡ଼େ ଶାନ୍ତ ସରଳ। ଏଠାରେ ଗୁରୁକୁଳ ଆଶ୍ରମ ମଧ୍ୟ ରହିଛି। ପାଠ ପଢ଼ାର ବ୍ୟବସ୍ଥା ମଧ୍ୟ ରହିଛି। ଛୁଆମାନେ, ଛୋଟ ଛୋଟ ଛୁଆମାନେ ସବୁ ପାଠ ପଢ଼ିଥାନ୍ତି। ସେଇ ଛୁଆମାନଙ୍କୁ ଦେଖିକି ଲାଗୁଥିଲା ଯେମିତି ପୂର୍ବେ ଆମେ ରାମାୟଣ ଦେଖୁଥିଲେ ଛୋଟବେଳେ। ସେ ରାମାୟଣରେ ଯେମିତି ଛୁଆମାନେ ଗୁରୁକୁଳ ଆଶ୍ରମରେ ପାଠ ପଢ଼ୁଥିଲେ, ଠିକ୍ ସେମିତି ହିଁ ଲାଗୁଥିଲା। ଏଠି ଗୋଟିଏ ମୟୂର ବସିଛି ଛାତ ଉପରେ, ତ ସେ ପ୍ରାୟ ଲୋକମାନଙ୍କୁ ଦେଖିକି ଡରୁଛି। ଏତେ ପ୍ରବଳ ଭିଡ଼ ରହିଛି, ସେଥିପାଇଁ ତଳକୁ ଓହ୍ଲାଇତେ ନାଇଁ ତ ବାକି ଦିନରେ ସେ ତଳେ ଚଲାବୁଲା କରୁଥାଏ। ତାପରେ ଆମେ ଆସିକି ପହଞ୍ଚି ଯାଇଥିଲୁ କାମଧେନୁ ଗୋଶାଳାରେ। ଛୋଟ ଛୋଟ କେତେ ସୁନ୍ଦର ଗାଈ ଗୁଡ଼ିକ ଅଛନ୍ତି। କାମଧେନୁ ଗାଈ ଗୁଡ଼ିକ 4ଟା ଅଛନ୍ତି। ତାଙ୍କୁ ମଧ୍ୟ ବହୁତ ସୁନ୍ଦର, ବହୁତ ସଫାସୁତୁରା ଭାବରେ ରଖିଛନ୍ତି। ଖାଇବା ପିଇବା ବହୁତ ସୁନ୍ଦର ଭାବରେ ଦେଖାଶୁଣା କରୁଛନ୍ତି। ଏପଟେ ତ ଗଣି ହେବ ନାହିଁ, ବହୁତ ସଂଖ୍ୟାରେ ଗାଈ ବଳଦ ସବୁ କିଛି ରହିଛନ୍ତି। ପ୍ରାୟ ମାନେ ବୁଢ଼ା ହେଇଯିବା ପରେ ବି ଗାଈ ବଳଦ ଗୁଡ଼ିକୁ ବିକ୍ରି କରିନଥାନ୍ତି। ତାଙ୍କର ଏଇଠାରେ ହିଁ ମୃତ୍ୟୁ ହୋଇଥାଏ। ଶେଷ ସମୟ ଏଇଠାରେ ହିଁ ସେମାନେ ବିତାଇଥାନ୍ତି। ଯେମିତିକି ଆମ ଘର ଗୁଡ଼ିକରେ ଯଦି କୌଣସି ଗାଈ ବଳଦ ବୁଢ଼ା ହେଇଗଲା, ତାକୁ ବିକ୍ରି କରିଦେଇଥାଉ, କିନ୍ତୁ ଏଠି ସେମିତି କରିନଥାନ୍ତି।